ଦେଖନ୍ତୁ, ଯେତେବେଳେ ଆବଶ୍ୟକତା ପଡ଼େ ନିଶ୍ଚିତ ଭାବେ ତା'ର ଯେତେବେଳେ ଆବଶ୍ୟକ ପଡ଼େ ନିଶ୍ଚିତ ଭାବେ ତାକୁ ମରାମତି କଥା କହିକି ସେ ଏସ୍ଏଏସ୍ଆଇ ଯେଉଁ ଚିଠି ଲେଖିଛନ୍ତି ତାକୁ ତର୍ଜମା କରି କରି ତାକୁ ନିଷ୍ପତ୍ତି ନିଆ ହେଇପାରିବ। ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ହିଁ ତାକୁ, ସାର୍ ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ରତ୍ନଭଣ୍ଡାର କ'ଣ କି ଆମେ ଗୋଟେ ଯେଉଁଟା ଆପଣଙ୍କର ଯେଉଁ ଟିମ୍ ଅଛନ୍ତି ସମସ୍ତଙ୍କର ବିଚାର ବିମର୍ଶ କରି ତାହା ନିଷ୍ପତ୍ତି ନିଆ ହେଇପାରିବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ।